ସମସ୍ତ ପିଲାମାନଙ୍କୁ ମୋର ସ୍ୱାଗତ। ମୁଁ ରାଜେନ୍ଦ୍ର ଗୁରୁଜୀ। ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଶିଳ୍ପ ବିଷୟଟିକୁ ଆଜି ପଢ଼ିବା। ଏବେ ଦେଖିବା ମୁଖ୍ୟ ଶିଳ୍ପ ସଂସ୍ଥାଗୁଡ଼ିକର ବିତରଣ କିପରି ଅବସ୍ଥାରେ ଅଛି। ତାହେଲେ ପୃଥିବୀର ପ୍ରଧାନ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟରେ ଲୌହ ଇସ୍ପାତ, କାର୍ପାସ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଶିଳ୍ପଗୁଡ଼ିକ ହେଉଛି ଉଲ୍ଲେଖଯୋଗ୍ୟ। ଯିଏକି ଲୌହ ଇସ୍ପାତ ବା କାର୍ପାସ ଶିଳ୍ପ ବେଶ୍ ପୁରୁଣା ହୋଇଥିଲା ବେଳେ ସୂଚନା ପ୍ରଯୁକ୍ତି ବିଦ୍ୟା ହେଉଛି ଶିଳ୍ପ, ଯିଏକି ବିଦ୍ୟା ସୂଚନା ପ୍ରଯୁକ୍ତି ବିଦ୍ୟା ଶିଳ୍ପଗୁଡ଼ିକ ନୂତନ ଭାବେ ଏବେ ଗଢ଼ି ଉଠୁଛି। ତୁମେମାନେ ଜାଣିଥିବ ନୂତନ ଭାବେ ଗଢ଼ି ଉଠୁଥିବା ଶିଳ୍ପକୁ ଆମେ ସୂର୍ଯ୍ୟୋଦୟ ଶିଳ୍ପ ବୋଲି କହିଥାଉ। ତାହେଲେ ପ୍ରଶ୍ନ ଆସେ ସୂର୍ଯ୍ୟୋଦୟ ଶିଳ୍ପ କାହାକୁ କୁହାଯାଏ, ଯେଉଁଟାକି କ'ଣ ନା ସୂଚନା ପ୍ରଯୁକ୍ତି ବିଦ୍ୟା, ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ସେବା ଏବଂ ଆତିଥ୍ୟ ଏବଂ ଶିକ୍ଷା ଆଦି ହେଉଛି ଏହାର ଗୋଟିଏ ଗୋଟିଏ ଅନ୍ତର୍ଭୁକ୍ତ। ତାହେଲେ ଜାପାନ, ଜର୍ମାନୀ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଜାପାନ ଓ ଋଷିଆରେ ବୃହତ ଲୌହ ଇସ୍ପାତ କାରଖାନାମାନ ଗଢ଼ି ଉଠିଛି। ବୟନ ଶିଳ୍ପ ଭାରତ, ଦକ୍ଷିଣ କୋରିଆ, ଜାପାନ ଓ ତାଇୱାନ ଆଦି ଦେଶରେ ଅଧିକ ପରିମାଣର ଦେଖାଯାଇଥାଏ। ସୂଚନା ପ୍ରଯୁକ୍ତି ବିଦ୍ୟାର ପ୍ରମୁଖ କ୍ଷେତ୍ର ଭାବେ କେନ୍ଦ୍ରୀୟ କାଲିଫର୍ଣ୍ଣିଆ, ଯୁକ୍ତରାଷ୍ଟ୍ର ଆମେରିକା ବା ସିଲିକନ ଉପତ୍ୟକା ଓ ଭାରତର ବେଙ୍ଗାଲୁରୁ ହେଉଛି ଉଲ୍ଲେଖଯୋଗ୍ୟ। ତାହେଲେ ଏହିସବୁ ସ୍ଥାନରେ ଯାଇକି ଅନେକ ଗୁଡ଼ିଏ ଶିଳ୍ପ ଅନୁଷ୍ଠାନ ମଧ୍ୟ ବି ରହିଅଛି। ତାହେଲେ ଲୌହ ଇସ୍ପାତ ଶିଳ୍ପ କ'ଣ? ଲୌହ ଇସ୍ପାତ ଶିଳ୍ପରେ ଆମେ କ'ଣ କରିଥାଉ ନା ଅନ୍ୟାନ୍ୟ ଶିଳ୍ପ ଭଳି ଲୌହ ଇସ୍ପାତ ମଧ୍ୟରେ ମଧ୍ୟ ନିବେଶ କରାଯାଇଥାଏ, ପ୍ରକ୍ରିୟାକରଣ ଅଛି ଏବଂ ଉତ୍ପାଦ ମଧ୍ୟ ବି ରହିଛି। ଏହା ଗୋଟିଏ ମୌଳିକ ଶିଳ୍ପ। ଏହାର ଉତ୍ପାଦକୁ ଅନ୍ୟାନ୍ୟ ଶିଳ୍ପରେ କଞ୍ଚାମାଲ ଭାବେ ଆମେ ବ୍ୟବହାର କରିଥାଉ। ଲୌହ ଇସ୍ପାତ ଶିଳ୍ପରେ କଞ୍ଚାମାଲ ଭାବେ ଲୁହାପଥର, କୋଇଲା, ଚୂନପଥର ସହିତ ଶ୍ରମ, ପୁଞ୍ଜି, ଭୂମି ଏବଂ ଅନ୍ୟାନ୍ୟ ଆଧାରିକ ସରଞ୍ଚନା ମଧ୍ୟ ନିବେଶ କରାଯାଇଛି। ଏଠାରେ ମଧ୍ୟ ଅନ୍ୟାନ୍ୟ ଶିଳ୍ପ ମଧ୍ୟ ବି ଅନେକ ଗୁଡ଼ିଏ ଶ୍ରମିକଠୁ ଆରମ୍ଭ କରିକି ପୁଞ୍ଜି ଏବଂ ଭୂମିଠାରୁ ଅନ୍ୟାନ୍ୟ ଆଧାରିକ ସରଞ୍ଜାମ ମଧ୍ୟ ନିବେଶ କରାଯାଇଛି। ଲୁହାପଥର ଅନେକ ପ୍ରକ୍ରିୟାକରଣ ପର୍ଯ୍ୟାୟ ଦେଇ ଇସ୍ପାତରେ ପରିଣତ ହୋଇଥାଏ। ପ୍ରଥମେ ଲୁହାପଥରକୁ ବ୍ଲାଷ୍ଟ ଫର୍ନେସରେ ତରଳାଯାଏ, ପରେ ଏହାକୁ ବିଶୁଦ୍ଧକରଣ କରାଯାଏ, ଶେଷରେ ଏହାଠାରୁ ଉତ୍ପାଦ ଭାବେ ଇସ୍ପାତ ମିଳିଥାଏ। ଏହି ଇସ୍ପାତ ଅନ୍ୟାନ୍ୟ ଶିଳ୍ପରେ କଞ୍ଚାମାଲ ଭାବେ ବ୍ୟବହୃତ ହୋଇଥାଏ। ଦେଖ ଏଠି ଗୋଟେ ସୁନ୍ଦର ପ୍ଲାଣ୍ଟଟି ଦେଇଛି, ଏଇଟା ହେଉଛି ଚିତ୍ର ନମ୍ବର 4 କିପରି ଗୋଟେ ବ୍ଲାଷ୍ଟ ଫର୍ନେସର ଚିତ୍ର ଦେଇଛି। ଏଥିରେ ଯେଉଁ ତଳ ପୋଜିସନ୍ଟି ଦେଖୁଛ ସ୍ଲାଗ୍ ଲେଖା ହେଇଛି, ଏପଟେ କ'ଣ ହେଉଛି ନା କଞ୍ଚାମାଲ ପଶୁଛି, ରାଇଟ୍? ଗରମ ବାୟୁ ଯାଉଛି, ବ୍ଲାଷ୍ଟ ଫର୍ନେସ ଯେଉଁଟା ମଝିରେ ଲେଖା ହେଇଛି ବ୍ଲାଷ୍ଟ ଫର୍ନେସ ସେଠାରେ ଲୁହାପଥର ତରଳୁଛି ଏବଂ ଲୁହାପଥର ଚୂନପଥର କୋକ୍ କ'ଣ ହେଉଛି ସବୁ ତା ଭିତରକୁ ପଶୁଛି। ଏହିପରି ଭାବେ ଏ ଉପରପଟେ ପଶିଲା, ତଳପଟେ କ'ଣ ହେଉଛି ନା ବାହାରୁଛି। ବ୍ଲାଷ୍ଟ ଫର୍ନେସରେ ଲୁହାପଥରକୁ ଉତ୍ପାଦିତ କିପରି ଉତ୍ପାଦନ କରାଯାଉଛି? ଇସ୍ପାତ ହେଉଛି କ'ଣ ନା ବେଶ୍ ଶକ୍ତ, ଏହାକୁ ସହଜରେ ବିଭିନ୍ନ ଆକୃତି ଦିଆଯାଇପାରିଥାଏ, କଟାଯାଇପାରେ ଏବଂ ତାରରେ ମଧ୍ୟ ପରିଣତ କରାଯାଇପାରେ। ଏହା ସହିତ ମାଙ୍ଗାନିଜ, ନିକେଲ ଆଉ କ'ଣ ନା କ୍ରୋମିୟମ ଆଦି ଧାତୁ ଖୁବ୍ କମ୍ ମାତ୍ରାରେ ମିଶାଇ ସ୍ୱତନ୍ତ୍ର ଧରଣର ଇସ୍ପାତ ପ୍ରସ୍ତୁତ କରି ଏହାକୁ ମିଶ୍ର ଧାତୁ ବୋଲି ଆମେ କହିଥାଉ। ତାହେଲେ ମିଶ୍ର ଧାତୁ କିପରି ପ୍ରସ୍ତୁତ କରାଯାଉଛି ନା କ୍ରୋମିୟମ, ଆଲୁମିନିୟମ ଆଉ ନିକେଲ, ଏହାକୁ ଖୁବ୍ କମ୍ ମାତ୍ରାରେ ମିଶାଇ ଗୋଟେ ସ୍ୱତନ୍ତ୍ର ଧରଣର ଇସ୍ପାତ ପ୍ରସ୍ତୁତ କରି ଏହାକୁ ମିଶ୍ର ଧାତୁ ବୋଲି ଆମେ କହିଥାଉ। ଏହି ମିଶ୍ର ଧାତୁଯୁକ୍ତ ଇସ୍ପାତ ଅଧିକ ଶକ୍ତି ଏବଂ ମଜବୁତ, ଏଥିରେ କ'ଣ ହେଇଥାଏ ନା କଳଙ୍କି ମଧ୍ୟ ବି ଲାଗି ନଥାଏ। ତାହେଲେ ଇସ୍ପାତ ଆଧୁନିକ ଶିଳ୍ପ ଜଗତର ଗୋଟେ ମେରୁଦଣ୍ଡ ସଦୃଶ, କାହିଁକି ନା ଆମେ ଆଜି ଯାହା ଦେଖିବା ସବୁ ସେଇ ଲୁହାରେ ମଧ୍ୟ ତିଆରି। ତାହେଲେ ଆମେ ବ୍ୟବହାର କଥା ପ୍ରାୟ ସମସ୍ତ ଜିନିଷ କ'ଣ ହେଉଛି ନା ଲୌହ ଇସ୍ପାତରେ ତିଆରି ଏବଂ ଲୌହ ଇସ୍ପାତରେ ପ୍ରସ୍ତୁତ କଳ କବଜା ଯନ୍ତ୍ରପାତି ଦ୍ୱାରା ପ୍ରସ୍ତୁତ ହୋଇଛି। ଜଳଜାହାଜ, ରେଳଗାଡ଼ି, ଟ୍ରକ୍, ବସ୍, ଅଟୋ, ସାଇକେଲ ଆଦି ପରିବହନ ସବାରି ଗୁଡ଼ିକ ମଧ୍ୟ ଏହି ଲୌହ ଇସ୍ପାତରେ ତିଆରି, ଏମିତିକି ଛୁଞ୍ଚି ସିଫ୍ଟି ପିନ୍ ମଧ୍ୟ ଏଥିରୁ ତିଆରି। ତୈଳ ଖଣି ଖନନ କାର୍ଯ୍ୟ ଇସ୍ପାତରେ ନିର୍ମିତ ଯନ୍ତ୍ରପାତି ମାଧ୍ୟମରେ ହୋଇଥାଏ। ଚାଷ କାର୍ଯ୍ୟରେ ମୁଖ୍ୟତଃ ଇସ୍ପାତ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରାଯାଉଛି ଏବଂ ବିଶାଳ ସୁଇଚ ଅଟାଳିକା ମଧ୍ୟ ଏହି ଇସ୍ପାତ ଫ୍ରେମ୍ରେ ହିଁ ଗଢ଼ି ଉଠିଛି। ତାହେଲେ 1800 ମସିହା ପୂର୍ବରୁ କଞ୍ଚାମାଲ, ଶକ୍ତି ଯୋଗାଣ ତଥା ପ୍ରବାହିତ ମଧୁର ଜଳ ତଥା ସ୍ଥାନମାନଙ୍କରେ ଲୌହ ଇସ୍ପାତ କାରଖାନାମାନ ଗଢ଼ି ଉଠିଥିଲା। ଆମେ ଜାଣିଛେ ଯେଉଁଠି ଶକ୍ତି ବିଦ୍ୟୁତ ଶକ୍ତି ଅଛି ବା କଞ୍ଚାମାଲ ଯେଉଁଠି ଅଛି ସେହିଠାରେ 1800 ମସିହା ପୂର୍ବରୁ ସବୁ ଶିଳ୍ପମାନ ଗଢ଼ି ଉଠିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା କୋଇଲା ଖଣି ଅଞ୍ଚଳ, କେନାଲ ବା ରେଳପଥର ସୁବିଧା ଥିବା ସ୍ଥାନମାନଙ୍କରେ ଉପଯୁକ୍ତ ବିବେଚିତ ହେଲା। 1950 ମସିହାଠାରୁ ସାମୁଦ୍ରିକ ବନ୍ଦର ନିକଟବର୍ତ୍ତୀ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠିତ ହେଲା, କାରଣ ଏହି ସମୟରେ ଲୌହ ଇସ୍ପାତ କାରଖାନା ଗୁଡ଼ିକ ଅତି ବିଶାଳ ଆକାର ବିଶିଷ୍ଟ ହେବା ସହ ଲୁହାପଥର ବିଦେଶରୁ ଆମଦାନୀ କରିବାକୁ ମଧ୍ୟ ବି ହେଲା। ତାହେଲେ ଭାରତରେ ଲୌହ ଇସ୍ପାତ କାରଖାନା ଗୁଡ଼ିକ ମୁଖ୍ୟତଃ କଞ୍ଚାମାଲ, ଶସ୍ତା ଶ୍ରମିକ, ପରିବହନ, ବଜାର ସୁବିଧା ଥିବା ସ୍ଥାନମାନଙ୍କରେ ପ୍ରତିଷ୍ଠିତ ହେଲା। ଭାରତରେ କ'ଣ ହେଲା ନା ଯେଉଁଠି କଞ୍ଚାମାଲର ସୁବିଧା ଅଛି, ଶସ୍ତା ଶ୍ରମିକ ଅଛନ୍ତି, ପରିବହନର ବ୍ୟବସ୍ଥା ଅଛି, ବଜାରର ସୁବିଧା ଅଛି, ତାହେଲେ ସେହି ସ୍ଥାନମାନଙ୍କରେ ଶିଳ୍ପାଞ୍ଚଳ ଗଢ଼ି ଉଠିଲା। ଏହା ସହିତ କ'ଣ ହେଲା ନା ଭିଲାଇ, ଦୁର୍ଗାପୁର, ବର୍ଣ୍ଣପୁର, ଜାମସେଦପୁର, ରାଉରକେଲା, ବୋକାରୋ ଭଳି
ବଡ଼ ବଡ଼ ସହରମାନଙ୍କରେ ବା ବଡ଼ ବଡ଼ ଜାଗାରେ ଇସ୍ପାତ କେନ୍ଦ୍ରମାନ ଚାରୋଟି ରାଜ୍ୟ ତଥା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼ରେ ଏହା ଅବସ୍ଥିତ, ଯିଏକି ସ୍ଥାନୀୟ ସମ୍ବଳ ଉପରେ ନିର୍ଭର କରି କର୍ଣ୍ଣାଟକର ଭଦ୍ରାବତୀ, ବିଜୟନଗର, ଆନ୍ଧ୍ରପ୍ରଦେଶର ବିଶାଖାପାଟନା ଓ ତାମିଲନାଡ଼ୁର ସାଲେମଠାରେ ଅନ୍ୟ କେତୋଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଗଢ଼ି ଉଠିଲା। ଭାରତର ଇସ୍ପାତ ଉତ୍ପାଦନ 1947 ମାତ୍ର ଏକ ନିୟୁତ ଟନ୍ ଥିଲାବେଳେ ଏହା ଏବେ ବହୁଗୁଣିତ ମଧ୍ୟ ହୋଇଯାଇଛି। ଯେତେବେଳେ ଭାରତରେ ଇସ୍ପାତ ଉତ୍ପାଦନ 1947 ଏକ ନିୟୁତ ଟନ୍ ଥିଲାବେଳେ ଏହା କ'ଣ ହେଇଛି ନା ଢେର ଅଧିକ ପରିମାଣର ଉତ୍ପାଦନ କ୍ଷମତାଟା କ'ଣ ହେଇଛି ନା ବଢ଼ିଯାଇଛି। ଏବେ ଦେଖିବା ଟାଟା ଲୌହ ଇସ୍ପାତ କାରଖାନା, ତ ଜାମସେଦପୁର ପରେ ହୋଇଥିବା, ଜାମସେଦପୁର ଠାରେ ହୋଇଥିବା ଟାଟା ଲୌହ ଇସ୍ପାତ କାରଖାନା ବିଷୟରେ ଆମେ ଜାଣିବା, ଯିଏକି 1947 ପୂର୍ବରୁ ଦେଶରେ ଗୋଟିଏ ମାତ୍ର ଶିଳ୍ପ ଥିଲା, ଯାହା ଟାଟା ଲୌହ ଇସ୍ପାତ ଶିଳ୍ପ ବା କାରଖାନା ବା ଟିସ୍କୋ ନାମରେ ଜଣା। ସ୍ୱାଧୀନତା ପରେ ସରକାରଙ୍କ ଉଦ୍ୟମରେ କ'ଣ କରାଗଲା ନା ଏହା ଅନେକଗୁଡ଼ିଏ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଗଲା। ତେବେ 1907 ସୁବର୍ଣ୍ଣରେଖା ବା ଖରାଖାଇ ନଦୀ ଦ୍ୱୟର ସଙ୍ଗମସ୍ଥଳରେ ଅବସ୍ଥିତ ସାକ୍ଷୀଠାରେ ଏହି ଟାଟା ଲୌହ ଇସ୍ପାତ କାରଖାନା ଗଢ଼ି ଉଠିଥିଲା। ତେବେ ପ୍ରଥମେ 1907 କ'ଣ କରାଯାଇଥିଲା ନା ସୁବର୍ଣ୍ଣରେଖା ଏବଂ ଖରାଖାଇ ନଦୀ ଦ୍ୱୟର ଦୁଇଟି ମିଳନ ସ୍ଥଳ ସେହି ଜାଗାରେ କ'ଣ କରାଯାଇଥିଲା ନା ଟାଟା ଲୌହ ଇସ୍ପାତ ଶିଳ୍ପ କାରଖାନା କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହା ଜାମସେଦଜୀ ଟାଟାଙ୍କ ନାମ ଅନୁସାରେ ଏବଂ ଏହା ଜାମସେଦପୁର ନାମରେ ଯାହାକି ନାମିତ, ଏହି ଜାମସେଦପୁରରେ ଟାଟା ଲୌହ ଇସ୍ପାତ କାରଖାନାଟି ଗଢ଼ି ଉଠିଲା। ଏବଂ ଭୌଗୋଳିକ ଦୃଷ୍ଟିରୁ ଜାମସେଦପୁର ହିଁ ଦେଶର ସବୁଠାରୁ ସୁବିଧାଜନକ ସ୍ଥିତିରେ ଥିବା ଲୌହ ଇସ୍ପାତ କେନ୍ଦ୍ର। ତେଣୁ ଜାମସେଦପୁର ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ ଏହା ଆବଶ୍ୟକ। ଅନେକ କାରଣରୁ ସାକ୍ଷୀଠାରେ ଇସ୍ପାତ କାରଖାନା ବସାଇବା ପାଇଁ ସ୍ଥିର କରାଗଲା। ତାହେଲେ ଏହି କେନ୍ଦ୍ରଟି ସେ ସମୟରେ ବେଙ୍ଗଲ ଓ ନାଗପୁର ରେଳପଥର ବା ବର୍ତ୍ତମାନର ଯେଉଁଟା ହାଉଡ଼ା ମୁମ୍ବାଇ ରେଳପଥ ବୋଲି ଆମେ କହୁଛେ, ତାହା କାଳିମାଟି ଷ୍ଟେସନ ଠାରୁ ମାତ୍ର 32 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହାର ପାଖାପାଖି ଅଞ୍ଚଳରେ ଲୁହାପଥର, କୋଇଲା, ମାଙ୍ଗାନିଜ ଗଚ୍ଛିତ ଥିଲାବେଳେ ଅନତି ଦୂରରେ ଅବସ୍ଥିତ ନଗରୀ ବିଶାଳ ବଜାରର ସୁବିଧା ମଧ୍ୟ ଯୋଗାଇଥିଲା। ତେଣୁ ଏହି ଶିଳ୍ପକେନ୍ଦ୍ର ଝରିଆରୁ କୋଇଲା, ଓଡ଼ିଶା ଏବଂ ଛତିଶଗଡ଼ରୁ ଲୁହାପଥର, ଚୂନପଥର, ଡୋଲମାଇଟ୍, ମାଙ୍ଗାନିଜ ଆଣିଥାଏ ଏବଂ ଖରାଖାଇ ବା ସୁବର୍ଣ୍ଣରେଖା ନଦୀର ଦ୍ୱୟରୁ ପ୍ରଚୁର ପରିମାଣର ଜଳ ମଧ୍ୟ ଯୋଗାଇ ଦିଆଯାଏ। ଏବଂ ଟାଟା ଲୌହ ଇସ୍ପାତ କାରଖାନା ନିଜସ୍ୱ ବିଦ୍ୟୁତ କେନ୍ଦ୍ର ମଧ୍ୟ ବି ଅଛି, ଯିଏକି ଅନ୍ୟମାନଙ୍କୁ ସେ ବିଦ୍ୟୁତ ଆଣିନଥାଏ, ଯାହାଫଳରେ ତା'ର ନିଜସ୍ୱ ବିଦ୍ୟୁତ କେନ୍ଦ୍ର ରହିଛି। ପରବର୍ତ୍ତୀ ସମୟରେ ଏହାର ବିକାଶ ପାଇଁ ସରକାରୀ ପ୍ରୋତ୍ସାହନ ଯୋଗୁଁ ଯଥେଷ୍ଟ ପୁଞ୍ଜିନିବେଶ ମଧ୍ୟ ମିଳିପାରିଛି। ଏବଂ ତା ସହିତ ଟାଟା ଲୌହ ଇସ୍ପାତ ଶିଳ୍ପକୁ କ'ଣ ହେଉଛି ନା ଯେହେତୁ ସରକାରୀ କାରଖାନା ଏଇଟା ଗୋଟିଏ, ତାକୁ କ'ଣ ହେଉଛି ନା ଯଥେଷ୍ଟ ପରିମାଣର ପୁଞ୍ଜି ମଧ୍ୟ ମିଳିପାରିଛି। ତେବେ ଟାଟା ଲୌହ ଇସ୍ପାତ ଶିଳ୍ପ ଉପରେ ନିର୍ଭର କରି ଜାମସେଦପୁରଠାରେ ଆହୁରି ଅନେକ ଗୁଡ଼ିଏ ଶିଳ୍ପ ସଂସ୍ଥା ଗଢ଼ି ଉଠିଲା, ଯେଗୁଡ଼ିକ ମୁଖ୍ୟତଃ ରାସାୟନିକ ଦ୍ରବ୍ୟଠୁ ଆରମ୍ଭ କରିକି ଟ୍ରକ୍, ମୋଟର ଗାଡ଼ି ଯନ୍ତ୍ରାଂଶ, କୃଷି ଯନ୍ତ୍ରପାତି, ରେଳଧାରଣା, କୃଷି ଯନ୍ତ୍ରପାତି, ଉପକରଣ, କଳ କବ୍ଜା, ଟିଣ, ଚଦର, କେବୁଲ, ତାର ଆଦି ଉତ୍ପାଦନ ମଧ୍ୟ ବି କରିଥାନ୍ତି। ଲୌହ ଇସ୍ପାତ କାରଖାନାର ବିକାଶ ଭାରତରେ ଦ୍ରୁତ ଶିଳ୍ପ ବିକାଶର ଦ୍ୱାର ଖୋଲିଦେଲା। ଯେତେବେଳେ ଟାଟା ଲୌହ ଇସ୍ପାତ ଶିଳ୍ପ କାରଖାନା ହେଲା, ତା'ପରେ ପରେ କ'ଣ ହେଲା ନା ଲୌହ ଇସ୍ପାତ କାରଖାନାର ବିକାଶ ଭାରତରେ ଦ୍ରୁତଗତିରେ ଖୋଲି ଚାଲିଲା। ତାହେଲେ ଆମ ଦେଶର ପ୍ରାୟ ପ୍ରତ୍ୟେକ ଶିଳ୍ପାନୁଷ୍ଠାନ ସେମାନଙ୍କର ମୌଳିକ ଆଧାରିତ ସଂରଚନା ନିମନ୍ତେ ଲୌହ ଇସ୍ପାତ ଶିଳ୍ପ ଉପରେ ନିର୍ଭରଶୀଳ। ଭାରତୀୟ ଲୌହ ଇସ୍ପାତ ଶିଳ୍ପ ଉଭୟ ବୃହତ ସମନ୍ୱିତ ଇସ୍ପାତ ତଥା କ୍ଷୁଦ୍ର ଇସ୍ପାତ କାରଖାନାକୁ ନେଇକି ଗଠିତ। ଏହା ସହିତ ଦ୍ୱିତୀୟକୁ ଉତ୍ପାଦନକାରୀ ସଂସ୍ଥା, ରୋଲିଂ ମିଲ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଶିଳ୍ପ ମଧ୍ୟ ଏହା ସହିତ ସମ୍ପୃକ୍ତ। ତାହେଲେ ତୁମ ପାଇଁ କାମ ଭାରତରେ ଏକ ରେଖାଙ୍କିତ ମାନଚିତ୍ରରେ ଟିସ୍କୋକୁ କଞ୍ଚାମାଲ ଯୋଗାଉଥିବା ସ୍ଥାନଗୁଡ଼ିକର ଅବସ୍ଥିତି ଦର୍ଶାଅ। ତାହେଲେ ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା ବିଷୟରେ ଆମେ ଜାଣିବା। ଏହା ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ, ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ନଗରୀ। ପିଟ୍ସବର୍ଗର ଅବସ୍ଥିତି ଇସ୍ପାତ ଶିଳ୍ପ ପାଇଁ ଅନେକ ପରିସ୍ଥିତି ସୃଷ୍ଟି କରିଛି। ଏଠାରେ କୋଇଲା ସମେତ ଅନେକ କଞ୍ଚାମାଲ ସ୍ଥାନୀୟ ଭାବେ ମିଳିଥାଏ। ତେବେ ପିଟ୍ସବର୍ଗ ଠାରୁ 1500 କିଲୋମିଟର ଦୂରରେ ଅବସ୍ଥିତ ମିନ୍ସୋଟାରୁ ଲୁହାପଥର ଆସିନଥାଏ। ଏହି ଲୁହାପଥର ଖଣି ଅଞ୍ଚଳରୁ ପିଟ୍ସବର୍ଗ ପର୍ଯ୍ୟନ୍ତ ପୃଥିବୀର ସବୁଠାରୁ ଶସ୍ତା ପରିବହନ ଯିଏକି ବ୍ୟବସ୍ଥା ହେଉଛି ଉପଲବ୍ଧ। ଏହା ବୃହତ ହ୍ରଦ ଜଳପଥ ଭାବେ ପୃଥିବୀ ପ୍ରସିଦ୍ଧ, ଯେଉଁଟାକି ଆମେ ଦ ଗ୍ରେଟ୍ ଲେକ୍ସ ୱାଟର ୱେ ବୋଲି ଆମେ କହିଥାଉ। ତାହେଲେ ବୃହତ ହ୍ରଦ ଅଞ୍ଚଳରୁ ଟ୍ରେନ୍ ଯୋଗେ ଲୁହାପଥର ପିଟ୍ସବର୍ଗକୁ ଆସିଥାଏ। ଓହିଓ, ମନଗାହଲା ଓ ଆଲେଗେନି ନଦୀରୁ ପ୍ରଚୁର ପରିମାଣର ଜଳ ମିଳିଥାଏ। ତାହେଲେ ଏବେ ଖୁବ୍ କମ୍ ସଂଖ୍ୟାରେ ବଡ଼ ବଡ଼ ଇସ୍ପାତ ପ୍ରକଳ୍ପ ପିଟ୍ସବର୍ଗରେ ରହିଛି। ଏଗୁଡ଼ିକ ପିଟ୍ସବର୍ଗର ଉତ୍ତରକୁ ମାନଗହଲା ଓ ଆଲେଗେନି ନଦୀ ଉପତ୍ୟକାରେ ଏବଂ ଦକ୍ଷିଣରୁ ଓହିଓ ନଦୀ କୂଳବର୍ତ୍ତୀ ନିକଟ ଅଞ୍ଚଳରେ ନିମ୍ନ ଅଞ୍ଚଳରେ ଅବସ୍ଥିତ। ଏଠାରେ ଉତ୍ପାଦିତ ଇସ୍ପାତ ଉଭୟ ଜଳପଥ ଓ ସ୍ଥଳପଥରେ ବଜାରକୁ ମଧ୍ୟ ବି ଆସିଥାଏ। ଯେଉଁ ଇସ୍ପାତ ଗୁଡ଼ିକ ଆସୁଛି କ'ଣ ହେଉଛି ନା ଜଳପଥ ଆଉ ସ୍ଥଳପଥ ଉଭୟ ଦେଇକି ଏଠାରେ ଆସି ପହଞ୍ଚିପାରୁଛି, କେଉଁଠି ନା ପିଟ୍ସବର୍ଗର ଲୌହ ଇସ୍ପାତ କାରଖାନାରେ।
ପିଟ୍ସବର୍ଗ ଅଞ୍ଚଳରେ ଇସ୍ପାତ ଶିଳ୍ପ ବ୍ୟତୀତ ଅନ୍ୟାନ୍ୟ ବହୁ କଳକାରଖାନା ରହିଛି। ଏଗୁଡ଼ିକ ଇସ୍ପାତ ବ୍ୟବହାର କରି ସେଥିରୁ ଅନେକ ଗୁଡ଼ିଏ ଜିନିଷ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଯଥା ପରିବହନ ସରଞ୍ଜାମ, ଭାରୀ ଯନ୍ତ୍ରପାତି ଏବଂ ରେଳ ଧାରଣା ମଧ୍ୟ ଏଥିରେ ଉଲ୍ଲେଖଯୋଗ୍ୟ। ତାହେଲେ ଏବେ ଦେଖିବା ବୟନ ଶିଳ୍ପ, କାର୍ପାସ ବୟନ ଶିଳ୍ପ ଯେଉଁ ଆମେ କହୁଥିଲେ, କିପରି ସୂତାରୁ ଲୁଗା ବୁଣିବା ବା ପ୍ରାଚୀନ କଳା, ଏଇଟା ଆମେ ଜାଣିଛେ। ତୁଳା, ପଶମ, ରେଶମ, ଝୋଟ ଆଦି ବ୍ୟବହାର କରି ବସ୍ତ୍ର ତିଆରି କରାଯାଇଥାଏ। ସୁତରାଂ ବୟନ ଶିଳ୍ପକୁ ଆମେ କଞ୍ଚାମାଲ ଆଧାରରେ ବିଭିନ୍ନ ଶ୍ରେଣୀଭୁକ୍ତ କରାଯାଇପାରେ। ଆମେ ଜାଣିଛେ ଯେ ବୟନ ଶିଳ୍ପରେ ବିଭିନ୍ନ ତନ୍ତୁ ହିଁ କଞ୍ଚାମାଲ ଭାବେ ବ୍ୟବହୃତ ହୋଇଥାଏ, ତେଣୁ ତନ୍ତୁ ପ୍ରାକୃତିକ ଓ କୃତ୍ରିମ ହୋଇପାରେ। ଆମେ ଯେଉଁ ପୋଷାକ ପିନ୍ଧୁଛେ ତାହା ପ୍ରାକୃତିକ ଉପାୟରେ ମଧ୍ୟ ତିଆରି ହୋଇଛି, ପ୍ରାକୃତିକ ତନ୍ତୁରୁ ତିଆରି ହୋଇଛି ଏବଂ କୃତ୍ରିମ ତନ୍ତୁରୁ ମଧ୍ୟ ତିଆରି ହୋଇଛି। ତାହେଲେ ପଶମ, ରେଶମ, ତୁଳା, ନିଲେନ୍ ଏବଂ ଝୋଟ ପ୍ରାକୃତିକ ତନ୍ତୁ ହୋଇଥିଲା ବେଳେ ନାଇଲନ୍ ପଲିଷ୍ଟର ରିୟନ୍ ହେଉଛି ମନୁଷ୍ୟକୃତ ଅର୍ଥାତ୍ କୃତ୍ରିମ ତନ୍ତୁ। ତାହେଲେ କାର୍ପାସ ବୟନ ଶିଳ୍ପ ପୃଥିବୀର ଏକ ପୁରାତନ ଶିଳ୍ପ, ଆମେ ଭଲ ରୂପେ ଜାଣିଛେ। ଏହା ଅଷ୍ଟାଦଶ ଶତାବ୍ଦୀର ଶିଳ୍ପ ବିପ୍ଳବ ପର୍ଯ୍ୟନ୍ତ କାର୍ପାସ ବସ୍ତ୍ର ହାତକଟା ସୂତା ହସ୍ତତନ୍ତ୍ର ସାହାଯ୍ୟରେ ବୁଣା ଯାଉଥିଲା ଏବଂ ଅଷ୍ଟାଦଶ ଶତାବ୍ଦୀରେ କଳତନ୍ତ୍ର ଦ୍ୱାରା କାର୍ପାସ ବୟନ ଶିଳ୍ପର ବିକାଶ ଆରମ୍ଭ ହେଲା। ପ୍ରଥମେ ଗ୍ରେଟ୍ ବ୍ରିଟେନରେ ଏବଂ ପରେ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳକୁ କଳତନ୍ତ୍ରର ପ୍ରସାର ଘଟିଲା ଏବଂ ଅଧୁନା ଭାରତ, ଚୀନ, ଜାପାନ ବା ଯୁକ୍ତରାଷ୍ଟ୍ର ଆମେରିକା କାର୍ପାସ ବୟନ ଉତ୍ପାଦନରେ ଅଗ୍ରଣୀ ଦେଶ ଭାବେ ପରିଗଣିତ ବୋଲି ଆମେ ଜାଣିଛେ। ଏବଂ ଏଠାରେ ଅଧିକ ପରିମାଣର କାର୍ପାସ ବୟନ ଶିଳ୍ପଗୁଡ଼ିକ ରହିଛି ବା ଶିଳ୍ପ ରହିଛି ଏବଂ ଏଠାରେ ଏବଂ ବ୍ୟବହୃତ ମଧ୍ୟ ବି ହେଉଛି। ତାହେଲେ ଉତ୍ତମ ମାନର କାର୍ପାସ ବସ୍ତ୍ର ଉତ୍ପାଦନ କରିବାରେ ଭାରତ ଗର୍ବମୟ ମଧ୍ୟ ବି ପରମ୍ପରା ରହିଛି। ଏହା ସହିତ ବ୍ରିଟିଶ ଶାସନ ପୂର୍ବରୁ ଭାରତୀୟ ହାତବୁଣା ବସ୍ତ୍ର ଏକ ସୁବିସ୍ତୀର୍ଣ୍ଣ ବଜାର ଥିଲା, ଯିଏକି ଢାକାର ମସଲିମ, ମସଲିମପଟ୍ଟନର ଚିଞ୍ଜେନ, କାଲିକଟର କାଲିକୋ ଏବଂ ସୁରତ ବା ଭାଦୋଦରା ସୁନାଜରୀ କାମ ବିଶିଷ୍ଟ କାର୍ପାସ ବସ୍ତ୍ର ସେମାନଙ୍କର ଗୁଣବତ୍ତା ତଥା ଡିଜାଇନ୍ ପାଇଁ ସାରା ପୃଥିବୀରେ ଆଦୃତ ହୋଇପାରିଥିଲା। ତେବେ ହାତବୁଣା କାର୍ପାସ ବସ୍ତ୍ର ବ୍ୟୟସାପେକ୍ଷ ହେବା ସାଙ୍ଗକୁ ଅଧିକ ସମୟ ଆବଶ୍ୟକ କରୁଥିଲା, ତେଣୁ ଅତିଶୀଘ୍ର ଶସ୍ତା ବା ଉନ୍ନତମାନର କପଡ଼ା ପ୍ରସ୍ତୁତ କରୁଥିବା ପାଶ୍ଚାତ୍ୟ ଜଗତର ଯନ୍ତ୍ରଚାଳିତ ଏବଂ ଆଧୁନିକ ବୟନ ଶିଳ୍ପ ସହ ଭାରତୀୟ ପାରମ୍ପରିକ ହସ୍ତତନ୍ତ୍ର ପ୍ରତିଯୋଗିତା କରିପାରିଲା ନାହିଁ। ତାହେଲେ ପୃଥିବୀରେ ମୁଖ୍ୟ ଶିଳ୍ପଗୁଡ଼ିକ ଦେଇଛି କିପରି, ତାହେଲେ ଯଦି ଦେଖିବା ତାହେଲେ 1854 ମସିହାରେ ଭାରତର ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ଯିଏକି ମୁମ୍ବାଇରେ ପ୍ରତିଷ୍ଠିତ ହେଲା। ଏଠାକାର ଉଷ୍ଣ ଆଦ୍ର ଜଳବାୟୁ, ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦରର ସୁବିଧା ଥିଲା, କଞ୍ଚାମାଲର ସୁଲଭତା ଥିଲା ଏବଂ କୁଶଳୀ ଶ୍ରମିକମାନେ ମିଳିଯାଉଥିଲେ, ଯାହାଫଳରେ କାର୍ପାସ ବୟନ ଶିଳ୍ପର ଦ୍ରୁତ ଅଭିବୃଦ୍ଧିରେ ସହାୟକ ମଧ୍ୟ ବି ହୋଇପାରିଲା। ଯେଉଁ 1854 ମସିହାରେ ପ୍ରଥମ କାର୍ପାସ ଯେଉଁଠାରେ ମୁମ୍ବାଇଠାରେ ପ୍ରତିଷ୍ଠିତ ହେଲା ସେଠାରେ କ'ଣ ପାଇଁ ହୋଇପାରିଲା ନା ଉଷ୍ଣ ଆଦ୍ର ଜଳବାୟୁ ଅର୍ଥାତ୍ ଜଳବାୟୁ ଠିକ୍ ଥିଲା, ବନ୍ଦରର ସୁବିଧା ଥିଲା, କୁଶଳୀ ଶ୍ରମିକମାନେ ମିଳିପାରୁଥିଲେ, କଞ୍ଚାମାଲର ସୁବିଧା ମିଳିପାରୁଥିଲା, ଯାହାଫଳରେ କାର୍ପାସ ବୟନ ଶିଳ୍ପର ଦ୍ରୁତ ଅଭିବୃଦ୍ଧିରେ ସହାୟକ ହୋଇପାରିଲା। ପ୍ରାରମ୍ଭରେ ଆଦ୍ର ଜଳବାୟୁ ବା କୃଷ୍ଣ କାର୍ପାସ ମୃତ୍ତିକା ଯୋଗୁଁ ଅଧିକ କପା ଉତ୍ପାଦନ ବା ଗମନାଗମନର ସୁବିଧା ଥିବାରୁ ମହାରାଷ୍ଟ୍ର ବା ଗୁଜୁରାଟରେ ଏହି ଶିଳ୍ପର ବିଶେଷ ପ୍ରସାର ମଧ୍ୟ ଲାଭ କଲା। ଆଜିକାଲି ଆଦ୍ରତା କୃତ୍ରିମ ଉପାୟରେ ମଧ୍ୟ ସୃଷ୍ଟି କରାଯାଇପାରୁଛି ଏବଂ ପ୍ରକ୍ରିୟାକରଣ ମାଧ୍ୟମରେ ତୁଳାର ଓଜନ ମଧ୍ୟ ହ୍ରାସ ପାଇନଥାଏ। ସୁତରାଂ ଆଜିକାଲି ଆମ ଦେଶରେ ଅନ୍ୟାନ୍ୟ ଅଞ୍ଚଳରେ ଏହି ଶିଳ୍ପଗୁଡ଼ିକ ଗଢ଼ି ଉଠିଛି। କୋଏମ୍ବାଟୁର, କାନପୁର, ଚେନ୍ନାଇ, ଅହମ୍ମଦାବାଦ, ମୁମ୍ବାଇ, କୋଲକାତା, ଲୁଧିଆନା, ପୁଡୁଚେରୀ ଏବଂ ପାନିପତ ଆଦି ଆମ ଦେଶର କେତେକ ପ୍ରମୁଖ କାର୍ପାସ ବୟନ ଶିଳ୍ପ କେନ୍ଦ୍ରଗୁଡ଼ିକ। ତାହେଲେ ଏଠାରେ ଗୋଟିଏ ପୃଥିବୀର ମୁଖ୍ୟ ବୟନ ଶିଳ୍ପଗୁଡ଼ିକ ଦେଇଛି ଚିତ୍ରରେ ଆମେ ଦେଖିପାରିବା, ଯିଏକି ଯେଉଁ କଳା କଳା ବିନ୍ଦୁ ବିନ୍ଦୁ ଗୁଡ଼ିକ ଦେଇଛି ଏଗୁଡ଼ିକ ହେଉଛି ମୁଖ୍ୟ କାର୍ପାସ ମୁଖ୍ୟ ବୟନ ଶିଳ୍ପଗୁଡ଼ିକ, ପୃଥିବୀର ମୁଖ୍ୟ ଶିଳ୍ପ ବୟନ। ଏବେ ଦେଖିବା ଅହମ୍ମଦାବାଦ, ଏହା ସାବରମତୀ ନଦୀ କୂଳରେ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। 1869 ମସିହାରେ ଏଠାରେ ପ୍ରଥମ କାର୍ପାସ ବୟନ ଶିଳ୍ପ ଗଢ଼ି ଉଠିଥିଲା। ଏହା ଅତି ସ୍ୱଳ୍ପ ସମୟରେ ଏହା ଦେଶର ଦ୍ୱିତୀୟ ମୁଖ୍ୟ କାର୍ପାସ ବୟନ କେନ୍ଦ୍ରରେ ପରିଣତ ହୋଇଗଲା। ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର ବୋଲି ଆମେ ଆଖ୍ୟା ଦେଇଥାଉ। ତାହେଲେ ଭାରତର ମାଞ୍ଚେଷ୍ଟର କହିଲେ ଅହମ୍ମଦାବାଦକୁ ହିଁ ବୁଝିଥାଏ। ତାହେଲେ ଏଠାକାର ଅନୁକୂଳ ଭୌଗୋଳିକ ପରିସ୍ଥିତି ହିଁ କାର୍ପାସ ବୟନ ଶିଳ୍ପର ବିକାଶ ପାଇଁ ମୁଖ୍ୟତଃ ଦାୟୀ। ଅହମ୍ମଦାବାଦର ଚତୁର୍ପାଶ୍ୱରେ କପା ଚାଷ ଅଞ୍ଚଳ ରହିଛି, ଏହା କଞ୍ଚାମାଲ ଯୋଗାଣକୁ ନିଶ୍ଚିନ୍ତ କରିଛି ଏବଂ ଆଦ୍ର ଜଳବାୟୁ ସୂତାକଟା ଏବଂ ଲୁଗାବୁଣା ପାଇଁ ବେଶ ସହାୟକ ମଧ୍ୟ ହୋଇଥାଏ। ତୁମ ପାଇଁ କାମ କୌଣସି ଦରଜି ଦୋକାନରୁ ବିଭିନ୍ନ ପ୍ରକାର କପଡ଼ା ସଂଗ୍ରହ କର ବା ସେଗୁଡ଼ିକ କାର୍ପାସ, ପଶମ, ନାଇଲନ୍ ଆଦି ଶ୍ରେଣୀଭୁକ୍ତ କର, ଏଥିରେ ବ୍ୟବହୃତ କଞ୍ଚାମାଲ ନାମ ଲେଖ। ତାହେଲେ ଏହି ଅଞ୍ଚଳର ସମତଳ ଭୂମିରେ କଳକାରଖାନାଗୁଡ଼ିକ ବସେବା ସୁବିଧାଜନକ ଅଟିଥାଏ। ମହାରାଷ୍ଟ୍ର ଗୁଜୁରାଟର ଘନ ଜନବସତି ଅଞ୍ଚଳ ହୋଇଥିବାରୁ କୁଶଳୀ ତଥା ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ଅଭାବ ହୁଏ ନାହିଁ। ତାହେଲେ ଉନ୍ନତ ସଡ଼କ ପଥ ତଥା ରେଳପଥ ଜାଲକ ଦ୍ୱାରା ଦେଶର ବିଭିନ୍ନ ଅଞ୍ଚଳକୁ ବସ୍ତ୍ର, କପଡ଼ା ଆଦି ସହଜରେ ପଠାଇବା ସମ୍ଭବ ହୋଇପାରିଛି, ଫଳରେ ବଜାର ସହିତ ଉତ୍ତମ ଯୋଗାଯୋଗ ମଧ୍ୟ ବି ରହିପାରିଛି। ନିକଟରେ ଅବସ୍ଥିତ ମୁମ୍ବାଇ ବନ୍ଦର
ମାଧ୍ୟମରେ ଯନ୍ତ୍ରପାତି ଆମଦାନୀ ଓ ବସ୍ତ୍ର ଉତ୍ପାଦ ରପ୍ତାନୀର ସୁବିଧା ମଧ୍ୟ ବି ମିଳିଛି। ତୁମେମାନେ ଜାଣିଛ କି ଯେ କି ଜାତୀୟ ବୟନଶିଳ୍ପର ଉତ୍ପାଦିତ ସାମଗ୍ରୀର ପ୍ରାୟ ଏକ ତୃତୀୟାଂଶ ବିଦେଶକୁ ଆମେ ରପ୍ତାନୀ କରିଥାଉ। ଆମେ ଯେତିକି ରପ୍ତାନୀ କରିଥାଉ ତା'ର ତିନି ଭାଗରୁ ଗୋଟିଏ ଭାଗ ବିଦେଶକୁ ରପ୍ତାନୀ କରିଥାଉ। ଏବଂ ଅହମ୍ମଦାବାଦରେ ପ୍ରଚୁର କପା ମିଳିବାର କାରଣ କ'ଣ ନା ସେଠିକାର ଜଳବାୟୁ, ସେଠିକାର ଭୂମିର ଗଠନ ବା ମୃତ୍ତିକା, ଏସବୁ ହେଉଛି ଯେ କି କପା ଉତ୍ପାଦନର ଗୋଟିଏ ମୁଖ୍ୟ କାରଣ। ସେହିପରି ଇଂଲଣ୍ଡର ଏହି ସହରରେ କାର୍ପାସ ବସ୍ତ୍ର ବା ବୟନଶିଳ୍ପ ପ୍ରତିଷ୍ଠା କରାଯାଏ, ଯେଉଁଟାକୁ ମାଞ୍ଚେଷ୍ଟର ବୋଲି ଆମେ କହିଥାଉ। ତା'ର କଞ୍ଚାମାଲ କପା ଝୋଟ ଆଦି ଭାରତରୁ ମଧ୍ୟ ଆମଦାନୀ କରାଯାଇଥିଲା। ତାହେଲେ ଆମେ ଏବେ ଦେଖିବା ଯେ ଓସାକା, ଓସାକା କ'ଣ ନା ଏହା ଜାପାନର ଏକ ମୁଖ୍ୟ ପ୍ରମୁଖ ବୟନ ଶିଳ୍ପ କେନ୍ଦ୍ର, ଏହାକୁ ଜାପାନର ମାଞ୍ଚେଷ୍ଟର ବୋଲି ଆମେ କହିଥାଉ। ତା ଅନେକ ଭୌଗୋଳିକ କାରଣରୁ ଓସାକାରେ ବୟନ ଶିଳ୍ପ ମଧ୍ୟ ଗଢ଼ି ଉଠିଛି, ଯେ କି ଅନେକ ଗୁଡ଼ିଏ ଭୌଗୋଳିକ କାରଣ କହିଲେ ଆମେ ସେଠିକାର ଜଳବାୟୁ, ସେଠିକାର ମୃତ୍ତିକା, ଭୂମିର ଗଠନ, ଶ୍ରମିକ, ଏହିସବୁ ଅନେକ ଗୁଡ଼ିଏ ଯେ କି ଭୌଗୋଳିକ କାରଣ ରହିଛି, ଯାହାଫଳରେ ଓସାକାରେ ବୟନ ଶିଳ୍ପମାନ ଗଢ଼ି ଉଠିଛି। ଓସାକାକୁ ଘେରିଥିବା ସୁବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଯୋଗୁଁ ଶିଳ୍ପ ପାଇଁ ଭୂମି ସହଜରେ ଉପଲବ୍ଧ ମଧ୍ୟ ହୋଇପାରିଛି। ଏଠାକାର ଉଷ୍ଣ ଆଦ୍ର ଜଳବାୟୁ ସୂତା କଟା ଏବଂ ଲୁଗାବୁଣା ପାଇଁ ବେଶ୍ ଅନୁକୂଳ। ଯେଉଁ ଉଷ୍ଣ ଆଦ୍ର ଜଳବାୟୁ ଅଛି, ଯିଏକି ସୂତା କାଟିବାଠାରୁ ଆରମ୍ଭ କରିକି ଲୁଗା ବୁଣିବା ପାଇଁ ବେଶ୍ ଅନୁକୂଳ ପରିବେଶ। ନିକଟସ୍ଥ ଓଡ଼ ନଦୀରୁ ପ୍ରଚୁର ପରିମାଣ ଜଳ ମିଳିଥାଏ, ଯିଏକି ଏଠାରେ ଶିଳ୍ପାଞ୍ଚଳରେ ବ୍ୟବହାର କରିବା ଲାଗି। ଏଠାରେ ଶ୍ରମିକମାନଙ୍କର ଅଭାବ ନାହିଁ, ବନ୍ଦରର ସୁବିଧା ଥିବାରୁ ତୁଳା ଆମଦାନୀ କରିବା ବା ବୁଣା ବସ୍ତ୍ର ରପ୍ତାନୀ କରିବାରେ ସହାୟକ ହୋଇପାରିଥାଏ। ଓସାକାର ବୟନଶିଳ୍ପ କଞ୍ଚାମାଲ ପାଇଁ ସମ୍ପୂର୍ଣ୍ଣ ଭାବେ ବାହାର ଦେଶ ଉପରେ ମଧ୍ୟ ନିର୍ଭରଶୀଳ। ଯେଉଁ ବୟନଶିଳ୍ପ ଅଛି ତା'ର କଞ୍ଚାମାଲ ପାଇଁ କ'ଣ ହେଉଛି ନା ସମ୍ପୂର୍ଣ୍ଣ ରୂପେ ସେ ବାହାର ଦେଶ ଉପରେ ନିର୍ଭର କରୁଛି। ଇଜିପ୍ଟ, ଭାରତ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକାରୁ କ'ଣ ଏତେ ନା ଆବଶ୍ୟକ ତୁଳା ଆମଦାନୀ କରାଯାଇଥାଏ। ତାହେଲେ ଏଠାକାର ବସ୍ତ୍ର ଉନ୍ନତମାନର ତଥା ଶସ୍ତା ହୋଇଥିବାରୁ ଏଠାରେ ଭଲ ବଜାର ଚାହିଦା ମଧ୍ୟ ବି ରହିଛି। ଯେଉଁ ସେଠିକାର ବସ୍ତ୍ର ଯେଉଁ ଅଛି ଅତି ଉତ୍ତମ ମାନର ଏବଂ ଶସ୍ତା, ଯାହାଫଳରେ ସେଠାକାର ବଜାର ଚାହିଦା ଭଲ ରହିଛି। ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ବୟନ ଶିଳ୍ପ କେନ୍ଦ୍ର ହୋଇଥିଲେ ହିଁ ଆଜିକାଲି ଏଠାରେ ବୟନଶିଳ୍ପ ବଦଳରେ କ'ଣ କରାଯାଇଛି ନା ଲୌହ ଇସ୍ପାତ, ଯନ୍ତ୍ରପାତି, ଜାହାଜ ନିର୍ମାଣ, ମୋଟର ଗାଡ଼ି, ବୈଦ୍ୟୁତିକ ସରଞ୍ଜାମ, ସିମେଣ୍ଟ ଶିଳ୍ପମାନ ମଧ୍ୟ ବି ଗଢ଼ି ଉଠିଛି। ତାହେଲେ ସୂଚନା ପ୍ରଯୁକ୍ତି ବିଦ୍ୟା କହିଲେ ଆମେ କ'ଣ ବୁଝୁ? ସାଧାରଣତଃ ଗୋଟିଏ ପିଲା ବା ଗୋଟିଏ ଲୋକ କ'ଣ କରୁଛି ନା ଏକ କାର୍ଯ୍ୟ ଦିବସ 8 ଘଣ୍ଟା ଧରିକି ଚାଲେ। ସାଧାରଣତଃ ଏକ କାର୍ଯ୍ୟ ଦିବସ 8 ଘଣ୍ଟା ଧରି ଚାଲେ, ସେଠାରେ ଏକ କାର୍ଯ୍ୟ ଦିବସ 24 ଘଣ୍ଟା ଧରି ଚାଲିଲେ କେତେ କାର୍ଯ୍ୟ ସମ୍ପନ୍ନ ହୋଇପାରିବ ତାହା ଅନୁମାନ କରିପାରିବା। ତେବେ ଯୁକ୍ତରାଷ୍ଟ୍ର ଆମେରିକା ବା ଭାରତର ବେଙ୍ଗାଲୁରୁ ସହରରେ କେତେକ ସଫ୍ଟୱେୟାର କମ୍ପାନୀ ଏହାକୁ ବାସ୍ତବରେ ପରିଣତ କରିବା ପାଇଁ ହାତ ମିଳାଇଛନ୍ତି। ଯେଉଁ ବେଙ୍ଗାଲୁରୁ ସହର ଅଛି ଆମ ଭାରତର, ସେଠାରେ ଅନେକ ଗୁଡ଼ିଏ ସଫ୍ଟୱେୟାର କମ୍ପାନୀ ଅଛନ୍ତି, ଏହାକୁ ବାସ୍ତବରେ ପରିଣତ କରିବା ପାଇଁ କ'ଣ କରିଛନ୍ତି ନା ହାତ ମିଳାଇଛନ୍ତି। ବିଭିନ୍ନ ଉପରେ ଏହି ପାଳି କାମ ସମ୍ପନ୍ନ ହୋଇପାରିବ। ଉଦାହରଣ ସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକାର ସିଲିକନ୍ ଉପତ୍ୟକାର ଡ୍ୟାନି ଓ ବେଙ୍ଗାଲୁରୁର ସ୍ମିତା ଏକ ମିଳିତ ପ୍ରକଳ୍ପରେ କାମ କରୁଛନ୍ତି। ବେଙ୍ଗାଲୁରୁରେ ସ୍ମିତା ଶୋଇଥିବା ବେଳ ସମୟରେ କାଲିଫର୍ଣ୍ଣିଆ ଡ୍ୟାନି କାମ କରୁଛି ଏବଂ ତା'ର ନିର୍ଦ୍ଦିଷ୍ଟ ଦିବସ ସମାପ୍ତ ହେବା ସମୟରେ ସ୍ମିତା ପାଇଁ ତା କାମର ଅଗ୍ରଗତି ସମ୍ବନ୍ଧରେ ଇଣ୍ଟରନେଟ୍ ମାଧ୍ୟମରେ ବାର୍ତ୍ତା ଛାଡ଼ି ସେ ଦେଇଥାଏ ଏବଂ ସ୍ମିତା ମଧ୍ୟ କିଛି ଘଣ୍ଟା ବ୍ୟବଧାନରେ କାମରେ ଯୋଗ ଦେବା ବେଳକୁ ତା ପାଇଁ ଥିବା ବାର୍ତ୍ତାରୁ କାମ କେଉଁ ପର୍ଯ୍ୟନ୍ତ ଆଗେଇଛି ସେ ଜାଣିପାରେ ଏବଂ ସିଧାସଳଖ କାମରେ ଲାଗିଯାଏ। ସ୍ମିତା ମଧ୍ୟ ଦିନମାନର କାମ ସାରି ଘରକୁ ଫେରିବା ପୂର୍ବରୁ ସେ କରିଥିବା କାମ ସମ୍ବନ୍ଧରେ କ'ଣ କରିଥାଏ ନା କାଲିଫର୍ଣ୍ଣିଆକୁ ଜଣାଇ ଦିଏ ଏବଂ ଦୁଇଜଣ ପରସ୍ପର ମଧ୍ୟରେ ଯୋଗାଯୋଗ ରକ୍ଷା କରି ଏହିପରି କାମ କରିଥାନ୍ତି, ସତେ ଯେପରି ପାଖାପାଖି ଅଫିସରେ କାମ କରିଲା ବୋଲି ତାଙ୍କୁ ଲାଗିଥାଏ। ସୂଚନା ପ୍ରଯୁକ୍ତି ବିଦ୍ୟା ସୂଚନା ସଂରକ୍ଷଣ, ପ୍ରକ୍ରିୟାକରଣ ଏବଂ ପ୍ରସାରଣ ସହ ସମ୍ପୃକ୍ତ। ପ୍ରଯୁକ୍ତି ବିଦ୍ୟାର ପ୍ରଗତି ରାଜନୈତିକ ତଥା ସାମାଜିକ କ୍ଷେତ୍ରରେ ଅନେକ ପର୍ଯ୍ୟାୟକ୍ରମିକ ପରିବର୍ତ୍ତନ ଯୋଗୁଁ ସମ୍ଭବ ମଧ୍ୟ ବି ହୋଇପାରିଛି, ଯଥା ସମ୍ବଳର ଉପଲବ୍ଧି, ବ୍ୟୟ ପରିମାଣ ଓ ପ୍ରାବନ୍ଧିକ ସଂରଚନା ଆଦି ପ୍ରାବିଧିକ ସଂରଚନା ଆଦି କାରଣଗୁଡ଼ିକ ଏହି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠାକୁ ପ୍ରଭାବିତ କରିଥାନ୍ତି। ଏହି ଶିଳ୍ପର ମୁଖ୍ୟ କେନ୍ଦ୍ରଗୁଡ଼ିକ ମଧ୍ୟରେ କାଲିଫର୍ଣ୍ଣିଆର ସିଲିକନ୍ ଉପତ୍ୟକା ଓ ଭାରତର ବେଙ୍ଗାଲୁରୁ ହେଉଛି ଉଲ୍ଲେଖଯୋଗ୍ୟ। ତାହେଲେ ତୁମ ପାଇଁ କାମ ବେଙ୍ଗାଲୁରୁରେ ଅନେକ ଗୁଡ଼ିଏ ଶିଳ୍ପ ସରକାରୀ ସଂସ୍ଥା ଓ ଗବେଷଣାଗାର ରହିଛି। ନିମ୍ନତରୁ କେତୋଟି ସଂସ୍ଥାର ପୁରା ନାମ ଲେଖିବା: HA HAL, ଦ୍ୱିତୀୟରେ ITI, ISRO, VEL, DRDO ଏବଂ IISC। ଏଗୁଡ଼ିକର ପୁରା ନାମ ଭଲ ରୂପେ ଆମେ ଜାଣିବାକୁ ଚେଷ୍ଟା କରିବା। ଦେଖ, ଏଠାରେ କେମିତି ସୂଚନା ପ୍ରଯୁକ୍ତି ବିଦ୍ୟା ଶିଳ୍ପ କେନ୍ଦ୍ର, ଅନେକ ଗୁଡ଼ିଏ ଲୋକ କିପରି ମିଳିତ ଭାବରେ କାମ କରୁଛନ୍ତି, ହେଲା, ସୁନ୍ଦର ଭାବରେ ଚିତ୍ର ଆକାରରେ ଦର୍ଶାଇଛି। ତାହେଲେ ସେହିପରି ଦାକ୍ଷିଣାତ୍ୟ ମାଳଭୂମିରେ ଅବସ୍ଥିତ ବେଙ୍ଗାଲୁରୁକୁ ସିଲିକନ୍ ସହର ନାମରେ ନାମିତ କରାଯାଇଛି ଏବଂ ବେଙ୍ଗାଲୁରୁ ସହରରେ ବର୍ଷସାରା ମୃଦୁ ଜଳବାୟୁ,
ଅନୁଭୂତ ହୁଏ। ସିଲିକନ୍ ଉପତ୍ୟକା ଉତ୍ତର ଆମେରିକାର ରକି ପର୍ବତ ସଂଲଗ୍ନ ସାନ୍ତା କ୍ଲାରା ଉପତ୍ୟକାର ଏକ ଅଂଶବିଶେଷ। ନାତିଶୀତୋଷ୍ଣ ଜଳବାୟୁ ଅନ୍ତର୍ଗତ ଏହି ଅଞ୍ଚଳର ତାପମାତ୍ରା କିଞ୍ଚିତ ହିମାଙ୍କ 0°C ତଳକୁ ଖସିଥାଏ ଏବଂ ସିଲିକନ୍ ଉପତ୍ୟକା ବେଙ୍ଗାଲୁରୁ ମଧ୍ୟରେ ଅବସ୍ଥିତ ଦୃଷ୍ଟିରୁ ଯେଉଁ ସମାନତା ବା ସୁବିଧା ଉପଲବ୍ଧ ସେଗୁଡ଼ିକ ନିମ୍ନଲିଖିତ କାରଣଗୁଡ଼ିକ ଜଣାପଡ଼ିଥାଏ। ଆମେ ଜାଣିଛେ ଉଚ୍ଚ ପ୍ରଯୁକ୍ତି ବିଜ୍ଞାନ ସମ୍ବନ୍ଧିତ ଶିଳ୍ପଗୁଡ଼ିକ କାହିଁକି ଗୋଟିଏ ସ୍ଥାନରେ ଏକତ୍ର ପ୍ରତିଷ୍ଠା କରାଯାଇଥାଏ। ସେଗୁଡ଼ିକ ମୁଖ୍ୟ ରାସ୍ତା କିମ୍ବା ରାଜମାର୍ଗ ନିକଟରେ ଗଢ଼ି ଉଠିଥାନ୍ତି କାରଣ ଗମନାଗମନ ସର୍ବଦା ସୁବିଧା ଥାଏ ବା ସହଜ ହୋଇପାରିଥାଏ। ଯେତେଗୁଡ଼ିଏ ରାସ୍ତା ଅଛି କ'ଣ ଥାଏ ସେଗୁଡ଼ିକ ମୁଖ୍ୟ ରାସ୍ତା ଗୋଟିଏ ରାସ୍ତାକୁ ଅନ୍ୟ ରାସ୍ତା କନେକ୍ସନ୍ ହୋଇପାରିଥାନ୍ତି ଯାହାଫଳରେ ଗମନାଗମନ ସୁବିଧା ହୋଇଥାଏ। ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟରେ ଜ୍ଞାନକୌଶଳ ବିନିମୟ ଦ୍ୱାରା ପ୍ରତ୍ୟେକଙ୍କୁ ଫାଇଦା ମଧ୍ୟ ବି ହୋଇଥାଏ। ଦ୍ୱିତୀୟତଃ ରାସ୍ତା ମଟରଗାଡ଼ି ପାର୍କିଂ କରିବା ପାଇଁ ସ୍ଥାନ ଆବର୍ଜନା ନିଷ୍କାସନ କରିବା ସହଜ ଏବଂ ସୁବିଧାରେ ମଧ୍ୟ ବି ହୋଇପାରିଥାଏ। ତାହେଲେ ତୁମେମାନେ ଜାଣିଥିବ ଯେ ଆମେରିକାର ବହୁ ଶିଳ୍ପ ସଂସ୍ଥା ନିଜ ନିଜର କାମ ପାଇଁ ଭାରତୀୟ କୁଶଳୀ ସୂଚନା ପ୍ରଯୁକ୍ତି ବିଦ୍ୟା ସମ୍ପନ୍ନ ମାନବ ସମ୍ବଳ ଉପରେ ନିର୍ଭର କରୁଛନ୍ତି। ଆମେରିକାର ଅନେକ ଗୁଡ଼ିଏ ଶିଳ୍ପ ସଂସ୍ଥା ଅଛି ଯିଏକି ଭାରତୀୟର ସୂଚନା ପ୍ରଯୁକ୍ତି ବିଦ୍ୟା ମାନବ ସମ୍ବଳ ଉପରେ ସେମାନେ ନିର୍ଭର କରିକି ତାଙ୍କର ଶିଳ୍ପାନୁଷ୍ଠାନ ଗୁଡ଼ିକ ଚଲାଇଛନ୍ତି। ତେଣୁ ଆମେରିକା କମ୍ପାନୀଗୁଡ଼ିକ ସେଠାକାର କୁଶଳୀ କର୍ମୀମାନଙ୍କୁ ନିଯୁକ୍ତି ନ ଦେଇ ଶସ୍ତା ବା ସମକୁଶଳୀ ଭାରତୀୟମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ତେଣୁ ଆମେରିକାମାନେ ପରସ୍ପରକୁ ବାଙ୍ଗାଲୋର ହେଉଛନ୍ତି ବୋଲି କହୁଛନ୍ତି। ବାଙ୍ଗାଲୋର ତାହେଲେ ପ୍ରଯୁକ୍ତି ବିଦ୍ୟା ଶିଳ୍ପ ଅବସ୍ଥିତି ଦୃଷ୍ଟିରୁ ବେଙ୍ଗାଲୁରୁର ବିଶେଷତ୍ୱ କ'ଣ ନା ବେଙ୍ଗାଲୁରୁରେ ସର୍ବାଧିକ ଶିକ୍ଷାନୁଷ୍ଠାନ ରହିଛି ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଦାନ କରୁଥିବା ଶିକ୍ଷା କେନ୍ଦ୍ର ରହିଛି। ସହରଟି ଧୂଳି ଧୂଆ ମୁକ୍ତ, ସେଠାରେ ସ୍ୱଚ୍ଛ ସ୍ୱଳ୍ପ ଭଡ଼ାରେ ବାସଗୃହ ବା ନିର୍ବିଘ୍ନରେ ଜୀବିକାର୍ଜନ କରିବା ସମ୍ଭବ ମଧ୍ୟ ହୋଇଥାଏ। ଶସ୍ତାରେ ଘର ଭଡ଼ା ମିଳିଥାଏ, ଧୂଳି ଧୂଆ ମୁକ୍ତ ହୋଇଥାଏ, ନିର୍ବିଘ୍ନରେ ଜୀବିକାର୍ଜନ କରିବା ସମ୍ଭବ ମଧ୍ୟ ହୋଇଥାଏ। ତାହେଲେ 1992 ମସିହାରେ କର୍ଣ୍ଣାଟକ ରାଜ୍ୟ ସରକାର ସର୍ବପ୍ରଥମେ ସୂଚନା ବା ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲେ। ଏହି ସହରରେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ଓ କର୍ମକୁଶଳୀ ମାନବ ସମ୍ବଳ ବିପୁଳ ମାତ୍ରାରେ ଉପଲବ୍ଧ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଶ୍ୱସ୍ତରୀୟ କେନ୍ଦ୍ର ସହିତ ବେଙ୍ଗାଲୁରୁ ସୁଦୃଢ଼ ସମ୍ବନ୍ଧ ମଧ୍ୟ ବି ରହିଛି। ତାହେଲେ ତୁମ ପାଇଁ କାମ କ'ଣ ନା ବେଙ୍ଗାଲୁରୁରେ ଅବସ୍ଥିତ ସୂଚନା ପ୍ରଯୁକ୍ତି ବିଦ୍ୟା ସମ୍ବନ୍ଧୀୟ ପ୍ରମୁଖ କମ୍ପାନୀଗୁଡ଼ିକ ମଧ୍ୟରେ ଇନଫୋସିସ୍, ୱିପ୍ରୋ ପ୍ରଧାନ, ଅନ୍ୟାନ୍ୟ ଭାରତୀୟ ସୂଚନା ପ୍ରଯୁକ୍ତି ଶିଳ୍ପ ସଂସ୍ଥାଗୁଡ଼ିକର ନାମ ଲେଖ ଏବଂ ଜାଣ। ତାହେଲେ ସିଲିକନ୍ ଉପତ୍ୟକାର ବିଶେଷତ୍ୱ କ'ଣ ନା ସେଠାରେ ନାତିଶୀତୋଷ୍ଣ ଜଳବାୟୁ ଅଛି, ଆକର୍ଷକ ସୁନିର୍ମଳ ପରିବେଶ ଏବଂ ଭବିଷ୍ୟତରେ ବିକାଶ ନିମନ୍ତେ ପର୍ଯ୍ୟାପ୍ତ ମାତ୍ରାରେ ସୁବିସ୍ତୀର୍ଣ୍ଣ ଭୂ ସମ୍ପଦ ମଧ୍ୟ ବି ରହିଛି ଯାହାଫଳରେ ସିଲିକନ୍ ଉପତ୍ୟକାରେ ଅନେକ ଗୁଡ଼ିଏ ଶିଳ୍ପାଞ୍ଚଳ ବା ସୂଚନା ପ୍ରଯୁକ୍ତି ବିଦ୍ୟାମାନ ଗଢ଼ି ଉଠିଛି। ତାହା ସହିତ ଉନ୍ନତ ସଡ଼କ ପଥ ବା ରେଳପଥ, ବିଶ୍ୱସ୍ତରୀୟ ବିମାନ ବନ୍ଦର ମଧ୍ୟ ସୁବିଧା ମଧ୍ୟ ବି ରହିଛି ଯାହା ସମସ୍ତଙ୍କ ସହିତ ଏହା ସଂଯୁକ୍ତ। କିଣାବିକା ପାଇଁ ବଜାର ବା କୁଶଳୀ ଶ୍ରମିକ ମଧ୍ୟ ବହୁ ସଂଖ୍ୟାରେ ଉପଲବ୍ଧ। ତାହେଲେ ଭାରତରେ କେତେକ ପ୍ରମୁଖ ନଗର ଅଛି ଯଥା ଯେପରିକି ମୁମ୍ବାଇ, ନୂଆଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇରେ ମଧ୍ୟ ସୂଚନା ପ୍ରଯୁକ୍ତି ବିଦ୍ୟାର ନୂତନ କେନ୍ଦ୍ରମାନ ଗଢ଼ି ଉଠିଛି। ତାହେଲେ ସୂଚନା ପ୍ରଯୁକ୍ତି ବିଦ୍ୟାର ଅନ୍ୟାନ୍ୟ ସହରଗୁଡ଼ିକ ମଧ୍ୟରେ ଗୁଡ଼ଗାଓଁ, ପୁନେ, ତିରୁବନନ୍ତପୁରମ୍, କୋଚି, ଚଣ୍ଡିଗଡ଼ ଓ ଭୁବନେଶ୍ୱର ଆଦି ଉଲ୍ଲେଖଯୋଗ୍ୟ। ତେଣୁ ବେଙ୍ଗାଲୁରୁରେ ମଧ୍ୟମ ଓ ଶୀର୍ଷସ୍ତରୀୟ ପରିଚାଳନାଗତ ମାନବ ସମ୍ବଳ ପର୍ଯ୍ୟାପ୍ତ ସଂଖ୍ୟାରେ ଉପଲବ୍ଧ ହୋଇଥିବାରୁ ଏହାକୁ ନିଜର ଆଧିପତ୍ୟ ଅଦ୍ୟାବଧି ବଜାୟ ରଖିଛି। ତା'ପରେ ବେଙ୍ଗାଲୁରୁ ସହରରେ କ'ଣ ହେଇଛି ନା ମଧ୍ୟମ ଏବଂ ବିଶ୍ୱସ୍ତରୀୟ ପରିଚାଳନାଗତ ମାନବ ସମ୍ବଳ ପର୍ଯ୍ୟାପ୍ତ ସଂଖ୍ୟାରେ ଉପଲବ୍ଧ ବା ଥିବାରୁ ସେଠାରେ କ'ଣ ହେଇଛି ନା ନିଜର ଆଧିପତ୍ୟ ସେ ବଜାୟ ରଖିଛି ଯାହାଫଳରେ ଆମେରିକାର ସିଲିକନ୍ ଏବଂ ଆମର ବେଙ୍ଗାଲୁରୁ ସହିତ ଗୋଟିଏ ଉତ୍ତମ ବୁଝାମଣା ସହିତ ସୂଚନା ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ହୋଇପାରୁଛି। ତାହେଲେ ଏବେ ଦେଖିବା ପ୍ରଶ୍ନ ଉତ୍ତର, ତୁମମାନଙ୍କର ବିଷୟଟି ଏବେ ସରିଛି। ତାହେଲେ ପ୍ରଶ୍ନ ଉତ୍ତର, ତାହେଲେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତାହେଲେ ଏଠାରେ ପ୍ରଶ୍ନ ନମ୍ବର 1ରେ ଅନେକ ଗୁଡ଼ିଏ ପ୍ରଶ୍ନ ଦେଇଛି, ଯେପରିକି ଶିଳ୍ପ କହିଲେ କ'ଣ ବୁଝାଏ, ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କେଉଁ କାରକ ଗୁଡ଼ିକ ମୁଖ୍ୟତଃ ମୁଁ କହିଥିଲି, ଗୋଟିଏ ଚିତ୍ର ଆକାରରେ ଦର୍ଶାଇଛି, ଯେମିତିକି ଶ୍ରମିକଠାରୁ ଜଳ, ଶକ୍ତି, ଭୂମି, ଏହିସବୁ ଅନେକ ଗୁଡ଼ିଏ କାରକ ରହିଛି, ଏଗୁଡ଼ିକ ସବୁ ଭଲ ଭାବେ ଦେଖିବ। କେଉଁ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କୁହାଯାଏ ବା କାହିଁକି, ଯେପରିକି ଆମେ ଏଇ ଲୌହ ଇସ୍ପାତ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ କୁହାଯାଏ କାହିଁକି ନା ଏଇଟା ଅନେକ ଗୁଡ଼ିଏ ସ୍ଥାନରେ ବ୍ୟବହାର କରାଯାଉଛି, ତା'ପରେ ଆଉ ଟିକେ ଭଲ ଭାବରେ ଲେଖିବ। ତା'ପରେ କାର୍ପାସ ବନ ମୁମ୍ବାଇରେ ପ୍ରତିଷ୍ଠା ଏବଂ ସମୁଦ୍ରର କାରଣ କ'ଣ କହିଥିଲି, ଯେମିତିକି ଯୋଗାଯୋଗଠୁ ଆରମ୍ଭ କରିକି ବନ୍ଦରର ସୁବିଧା, କଞ୍ଚାମାଲର ସୁବିଧା ସବୁ ରହିଛି। 9 ପ୍ରଶ୍ନ, ବେଙ୍ଗାଲୁରୁ ସିଲିକନ୍ ଉପତ୍ୟକା ମଧ୍ୟରେ ସୂଚନା ପ୍ରଯୁକ୍ତି ଦେଖିଲେ କେଉଁ କେଉଁ ସାମଞ୍ଜସ୍ୟ ରହିଛି, ସେଠିକାର ଜଳବାୟୁ, ସେଠିକାର ଭୂମି, ଏସବୁ ବିଷୟରେ କିଛି କିଛି ସାମଞ୍ଜସ୍ୟ ରହିଛି। 2 ସେପରି ପ୍ରଶ୍ନଗୁଡ଼ିକୁ ଉତ୍ତର ଦିଅ। ଏବଂ 3 ପ୍ରଶ୍ନ ଦେଇଛି, ଠିକ୍ ଉତ୍ତରଟି ବାଛି ଲେଖ, ସିଲିକନ୍ ଉପତ୍ୟକା କେଉଁଠାରେ
ପ୍ରତିଷ୍ଠିତ। ତାହେଲେ ଯଦି ଆମେ ଦେଖିବା ବେଙ୍ଗାଲୁରୁ କାଲିଫର୍ଣ୍ଣିଆ ଅହମ୍ମଦାବାଦ ହାଇଦ୍ରାବାଦ କାଲିଫର୍ଣ୍ଣିଆ କେଉଁ ଗୋଟିକ ଏକ ପ୍ରାକୃତିକ ତନ୍ତୁ ଚାରୋଟି ଦେଇଛି ନାଇଲନ୍ ଟେରିଲିନ୍ ଝୋଟ ଡେକ୍ରନ୍ ଝୋଟ କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚା ଭାବେ ବ୍ୟବହୃତ କରାଯାଉଛି ଯିଏକି ମୌଳିକ ଶିଳ୍ପର ଏହିପରି ଅନେକ ଗୁଡ଼ିଏ ପ୍ରଶ୍ନ ଦେଇଛି ତୁମମାନେ ଖାତାରେ ଭଲ ଭାବେ ଲେଖିବ ଏବଂ ସେହିପରି ଦେଇଛି ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ କଞ୍ଚାମାଲର ଉତ୍ପାଦ କୁଟୀରଶିଳ୍ପ ସମୟ ସଂସ୍ଥା ସେବା କ୍ଷେତ୍ର ସବୁ ଏଗୁଡ଼ିକ ମୁଁ ଭଲ ଭାବେ ଆଲୋଚନା କରିଛି ଏଟାକୁ ତୁମେ ଭଲ ଭାବରେ ଦେଖିବ। ତାହେଲେ ଏବେ ଆମେ ଏଇ ବିଷୟଟି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି ତୁମ ପାଇଁ କିଛି ପ୍ରକଳ୍ପ ମଧ୍ୟ ବି ଦେଇଛି ହେଲା ତୁମେ ଏଇ ପ୍ରକଳ୍ପଗୁଡ଼ିକୁ ଖାତାରେ କରିବ ତାହେଲେ ବି ଏଇ ବିଷୟଟି ଶେଷ ହେଲା। ଏହାପରେ ପରବର୍ତ୍ତୀ ବିଷୟଟିକୁ ଆମେ ପଢ଼ିବା ଯିଏକି ମାନବ ସମ୍ବଳ। ମାନବ ସମ୍ବଳ କ'ଣ ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା। ତାହେଲେ ଏତିକିରେ ରଖୁଛି, ଧନ୍ୟବାଦ।